ହ୍ୟାଲୋ ଏଭ୍ରିୱାନ୍। ଆ କା ମା ବଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଏହିପରି ଗୀତ ଗାଇ ଡଙ୍ଗା ଭସାଇ ଆମେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିଥାଉ। ଏବେ ଏହି ଆ କା ମା ବଇର ଅର୍ଥ କ'ଣ? ଆ କା ମା ବଇ ହେଉଛି ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାର୍ଗଶିର, ବଇରେ ବୈଶାଖ। ଏହି ଚାରି ଧର୍ମ ମାସକୁ ବୁଝାଇଥାଏ। ଏହି ଚାରି ମାସକୁ ନେଇ କଳିଙ୍ଗର ନୌବାଣିଜ୍ୟ ଇତିହାସର ଅନେକ ମହତ୍ତ୍ୱ ରହିଛି। ଆଗରୁ ଓଡ଼ିଆ ସାଧବ ପୁଅମାନେ ପାଲଟଣା ଜାହାଜ ସାହାଯ୍ୟରେ ବିଦେଶକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ଆଷାଢ଼ରୁ କାର୍ତ୍ତିକ ମାସ ମଧ୍ୟରେ ବର୍ଷା, ଝଡ଼, ତୋଫାନ ପାଇଁ ସମୁଦ୍ରରେ ଯାତ୍ରା କରିବା ନିଷେଧ ହୋଇଥାଏ, ଯେଉଁଥିପାଇଁ କାର୍ତ୍ତିକ ପୂର୍ଣ୍ଣମୀରେ ଉତ୍ତର ପୂର୍ବ ପବନର ପ୍ରଭାବରେ ସାଧବ ପୁଅମାନେ ବାଣିଜ୍ୟ ପାଇଁ ବାହାରିଥାନ୍ତି। ଦୀର୍ଘ ଦିନ ପର୍ଯ୍ୟନ୍ତ ଦେଶ ବିଦେଶର ବାଣିଜ୍ୟ କଲା ପରେ ଠିକ୍ ଆଷାଢ଼ ମାସର ପଶ୍ଚିମ ପବନରେ କୂଳ ଫେରନ୍ତା ହୋଇଥାନ୍ତି, ଯାହା ଆମେ ଖୁଦୁରୁକୁଣୀ ଓଷା ତଅପୋଇଙ୍କ କଥାରୁ ଅନୁମାନ କରିପାରିବା। ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।